ମମତାର ରଖିଲେନି ମୂଲ, ପରିଣତ ବୟସରେ ପର କଲେ ପୁଅ। 90 ବର୍ଷ ବୟସରେ ବାର ଦୁଆର ବୃଦ୍ଧା, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଚାଲିବାକୁ ପାଦରେ ବଳ ଟିକିଏ ନାହିଁ, କାମ କେମିତି କରିବେ, ଖାଇବେ କ'ଣ, ବଞ୍ଚିବେ କେମିତି। ଯେଉଁ ପୁଅ ପାଇଁ ଦିନେ ଏତେ କଷ୍ଟ କରିଥିଲା ମା, ଆଜି ସେହି ପୁଅ ପର କରିଦେଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗାଁର ଖଲି ପଣ୍ଡାଙ୍କ ଦୁଃଖ କହିଲେ ନ ସରେ। 90 ବର୍ଷ ବୟସରେ ପେଟକୁ ଖାଇବାକୁ ମୁଠେ ଦାନା ନାହିଁ, ବାର ଦୁଆର ବୁଲୁଛି ଖଲି। 3 ପୁଅ ଥାଇ ବି ଲାଭ ନାହିଁ, ପରିଣତ ବୟସରେ ହାତ ଗୋଡ଼ ଚାଲୁ ନଥିବା ବେଳେ ବେସାହାରା ହୋଇପଡ଼ିଛନ୍ତି ଖଲି। ପୁଅମାନେ ପଚାରୁ ନଥିବା ବେଳେ ଖାଇବା ଗଣ୍ଡେ ପାଇଁ ଡହଳ ବିକଳ ବୃଦ୍ଧା। ସାହି ପଡ଼ୋଶୀ କିଏ ମୁଠେ ଖାଇବାକୁ ଦେଲେ ଖାଉଛି, ତ କେତେବେଳେ ଭୋକ ଉପାସରେ ଜୀବନ ବିତାଉଛି। ସରକାର ପାଖରେ କ'ଣ ଅନୁରୋଧ କରିବ? ଏହାକୁ ନେଇ ନ୍ୟାୟ ପାଇଁ ପୋଲସରା ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା। ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି ଖଲି। ସେପଟେ ଗ୍ରାମବାସୀ ଓ ସରପଞ୍ଚ ମଧ୍ୟ ବୃଦ୍ଧାଙ୍କ କିଛି ସହକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। କିଏ ତାକୁ ପକେଇଲା ପାଣି ଦେଲେନି, ଏବେ ସମସ୍ତେ ସାହି ପଡ଼ିଶା ଇଏ ସିଏ କିରି ଗଣ୍ଡେ ଆଣିକିରି ଦେଲୁ ବୋଲି ସେ ବୁଢ଼ୀ ବଞ୍ଚିକି ରହିଛି। ମୁହଁରେ ପଡ଼ିବାକୁ 3 ଦିନ ଗଲା, ଝିକି ଅଣା ହେଇଛି। ଏବେ ସାନ ବୋଉ 1.5 ମାସ ହେଲା, ସମସ୍ତେ କହିଲୁ ଗୁରୁ ଦିଆ ନିଆ କରୁଛି। ଆଉ ସରକାରକୁ ଏତିକି ଅନୁରୋଧ ହେଉଛି, ସେ ବୁଢ଼ୀରି କେମିତି ତାକୁ ମଲା ଯେମି ତାକୁ ଟିକେ ସାହାଯ୍ୟ କରିବେ। କ'ଣ କରିବି ବଳକା ହେଲା, ସେଇଟା ମୁଁ ଯେତେବେଳେ ସରପଞ୍ଚ ଥିଲି ତାଙ୍କର ସବୁ ସମସ୍ୟାର ସମାଧାନ କରିଥିଲି। 3 ପୁଅକୁ କହିଥିଲି ସମାନ ମାଆର ଭରଣ ପୋଷଣ କରିବ, କିନ୍ତୁ କିଏ ବି ଆଜି ପର୍ଯ୍ୟନ୍ତ କଲେନି। ଏବେ 1.5 ମାସ ତଳେ ଆସି ସାନ ବୋହୁକୁ ପାଟି କରିବେ ବୋଲି, ଯଦି ସେମାନେ କିଏ ନ ଆସୁଛନ୍ତି କି କରିବେ ବୋଲି, ଏବେ 1.5 ମାସ ହେଲା ସାନ ବୋହୁ ଆଉ ତାର ନାତୁଣୀ ସେବା ଯତ୍ନ କରୁଛନ୍ତି। ବାପା ମା କେତେ ଆଶା ରଖିଥାନ୍ତି, ଛୁଆଟି ହେଲେ ବୁଢ଼ା ବୟସରେ ଆମ ସାହାରା ହେବ। ହେଲେ ସେହି ଛୁଆର ମୁଣ୍ଡକୁ ଯେତେବେଳେ ହାତ ପାଇଯାଏ, ସେ ବାପା ମାଆଙ୍କର ସବୁ ମମତାକୁ ଭୁଲିଯାଏ, ଯାହାକି ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।